ଆଉ ଗୋଟେ ଛୋଟ ଫ୍ରେଶ୍ ମିନି ବ୍ଲଗ୍ को ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ମୋ ଭଳିଆ ସମସ୍ତ ଗୃହିଣୀ ମାନଙ୍କର ବୋଧେ ସକାଳୁ ଏଇ ହିଁ ଚିନ୍ତା ଥିବ କି ବ୍ରେକଫାଷ୍ଟରେ କ'ଣ ବନେଇବା। ତ ରାତିରେ ଯେଉଁମାନେ ପ୍ରିପାରେସନ୍ କରିକି ରଖୁଥିବେ ସେମାନଙ୍କ ପାଇଁ ବହୁତ ହି ଇଜି ହୁଏ। ମୁଁ ବି ଯେଉଁଦିନ ଭାବିକି ରଖିଥାଏ ସେଦିନ ବହୁତ ହି ଇଜି ହୁଏ ବନେଇବା ପାଇଁ, ଆଉ ଯେଉଁଦିନ ଭାବିନଥାଏ ବହୁତ ହି ହେକ୍ଟିକ୍ ହେଇଯାଏ, କ'ଣ ବନେଇବା କ'ଣ ନାହିଁ ଭାବିବାକୁ ସମୟ ଲାଗେ। ତ ଆଜିର ଗୋଟେ ଏମିତି ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି, ସମସ୍ତେ ତ ଗେସ୍ କରିସାରିବେଣି ଅଲରେଡ଼ି। ସବୁ ଓଡ଼ିଆ ମାନଙ୍କର ଗୋଟେ ଗୋଟେ ଇମୋସନ୍ କି ଏଇ ବ୍ରେକଫାଷ୍ଟ ବହୁତ ହି ପସନ୍ଦ ସମସ୍ତଙ୍କର, ପ୍ରାୟ ସବୁ ଏଜ୍ର ମାନେ ସବୁ ଏଜ୍ର ଲୋକମାନେ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ତ ଦେଖିପାରୁଥିବେ ମୁଁ ଏଠି ବରାର ପ୍ରିପାରେସନ୍ କରିଛି। ତ ମାମା 2 ଦିନ ହେଲା ବରା ମାନେ ବିରି ବାଟିକି ରଖିଥିଲା, ତ ଟାଇମ୍ ଅଭାବରୁ ହେଇପାରୁନଥିଲା। ତ ଆଜି ତାର ପ୍ରିପାରେସନ୍ ହେଇଛି, ଦେଖନ୍ତୁ ତା ଦେହରେ ପଡ଼ିଛି ପିଆଜ, ଲଙ୍କା, ଅଦା, ଆମ୍ବ କଷିଆ ଅଦା, ଭେସୁଙ୍ଗା ପତ୍ର, ଧନିଆ ପତ୍ର, ଆଉ ଜିରା, ସୁଜି, ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଟେ ବଢ଼ିଆ ପ୍ରିପାରେସନ୍ ହେଇଛି, ଯେଉଁଟାକି ଆପଣ ଅଧଘଣ୍ଟା 40 ମିନିଟ୍ ମ୍ୟାରିନେସନ୍ କରିକି ରଖିପାରିବେ। ରଖିଲେ ବହୁତ ଭଲ କ୍ରିସ୍ପିନେସ୍ଟା ଆସେ ଛାଣିଲେ। ତ ଏଇଠି ମୁଁ ଦେଖନ୍ତୁ ଟିକେ କିଣା ବରା ଭଳିଆ କଣା ବରା କରୁଛି, ମୋତେ ଟିକେ କଣା ବରା ପସନ୍ଦ। ତ ମୁଁ ସବୁବେଳେ କଣା ବରା ହିଁ କରିବା ପାଇଁ ପ୍ରିଫର୍ କରେ। ତ ବରା ସାଙ୍ଗକୁ ଟିକେ ମଟର ତରକାରୀ ହେଇଗଲେ କମ୍ବିନେସନ୍ ତ ପୁରାପୁରି ୱାଓ। ହେଲେ କ'ଣ କରିବି, ଆଜି ଟିକେ ଟାଇମ୍ ଅଭାବରୁ କରିପାରିନଥିଲି। ତରବରରେ ଯେହେତୁ ପତିଦେବ ବାହାରି ପଡ଼ିଲାଣି, ତ ଦେଖିପାରୁଥିବେ ତାଙ୍କର କେତେ ୟମ୍ମି ବାଲା ପାଗ ସେ ପ୍ରିପାରେସନ୍ କରୁଛନ୍ତି। କଇଁଆ, ଲଙ୍କା, ରସୁଣ, ପିଆଜ, ଧନିଆ ପତ୍ର ଦେଇକି ବଢ଼ିଆ ପାଗ, ମାନେ ସେଥିରେ ଆପଣ କିଛି ବି ଦରକାର ନାହିଁ, ଆପଣ କିଛି ବି ଖୋଜିବେନି, ଭାତରେ ହଉ ଛଣାଛଣି ଆଇଟମ୍ରେ ହଉ ଆପଣଙ୍କର ଆଉ କିଛି ବି ଦରକାର ନାହିଁ ସେ ପାଗରେ। ମୁଁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ପକେଇକି ପାଗ କରୁଥିଲେ ପତିଦେବ। ତ ତାପରେ ଆମେ ଲଞ୍ଚ କରିସାରିକି ଆମେ ପହଞ୍ଚି ଯାଇଥିଲୁ ଆମର କ୍ୟାଫେରେ। ଆୟାନକୁ ନେଇକି ମୁଁ ଏଇଠି ପହଞ୍ଚି ଯାଇଛି। ପତିଦେବକୁ ତ ଦେଖିପାରୁଥିବେ, ସେ ତ ସବୁବେଳେ ଏଇଠି ହିଁ ରୁହନ୍ତି। ତ ଭାଇକୁ ଏଇଠି ଛାଡ଼ି ଦେଇକି ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ କୁଆଡ଼େ ଯାଉଛୁ କ'ଣ କରୁଛୁ ନେକ୍ସଟ ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।